ମାନଙ୍କର ଓଜନ ବଢ଼େଇବାର ସରଳ ଗୋଟେ ବହୁତ ସିମ୍ପଲ୍ ଟ୍ରିକ୍ସ, ଯେଉଁଟାକି ସେଇ ମେଥଡ଼ ଆପଣ ଯଦି ଜାଣିଥିବେ, ତାହେଲେ ଆପଣଙ୍କର ୱେଟ୍ ବି ଭଲ ଭାବରେ ବଢ଼ିବ। ତ କୁକୁଡ଼ାମାନଙ୍କୁ ଆପଣ ଖାଦ୍ୟ ଦିଅନ୍ତୁ, ସମସ୍ତେ ସବୁ ଠିକ୍ଠାକ୍ କରନ୍ତୁ, କିନ୍ତୁ କାହାର ୱେଟ୍ କେତେବେଳେ ବଢ଼ିବ ସେଇଟା ନିହାତି ଜାଣିବା ଦରକାର, ଆଉ କ'ଣ କଲେ ବଢ଼ିବ ନ ବଢ଼ିବ ସେସବୁ ବି ଜାଣିବା ଦରକାର। ଦେଖନ୍ତୁ, କୁକୁଡ଼ା ଠିକ୍ଠାକ୍ ଗ୍ରୋଥ୍ ଆପଣ ଦେଖି ଜାଣିପାରୁଥିବେ କେତେ ହେଇଛି। ତ ଏଇ ଯେଉଁ ଚିକ୍ସ ଦେଖୁଛନ୍ତି, ଏହା ହେଉଛି ସାନ ଚିକ୍ସ, 15 ଦିନ ଡିଫରେଣ୍ଟ ଥିବ ବଡ଼ ଚିକ୍ସ ରୁ, ମାନେ 15 ଦିନ କମ୍ ଥିବ। ତ କୁକୁଡ଼ା ୱେଟ୍ ବଢ଼ିଆ କେତେବେଳେ, ଆପଣଙ୍କର ସେଇ ଧାରଣା ହେବା ଦରକାର। କୁକୁଡ଼ା ମାନେ ଆକ୍ଚୁଆଲି ସାଧାରଣତଃ ସେମାନେ ହେଉଛନ୍ତି ମାନେ 1 ଡେରୁ 2 ମାସ ପର୍ଯ୍ୟନ୍ତ ଯଦି ଖାଦ୍ୟ ଠିକ୍ଠାକ୍ ଭାବରେ ଦେବେ, କେଉଁ ଖାଦ୍ୟ ଦେବେ ସେହିସବୁ ଯଦି ଆପଣ ଖାଦ୍ୟ ନ ଦିଅନ୍ତି, ତାହେଲେ ପରେ ଆପଣ ଯଦି ଦାନା ଫାନା ଯାହା ଦେବେ, ଖାଦ୍ୟ ଦିଅନ୍ତୁ, କିଛି ବଢ଼ିବନି, ତାର ଗ୍ରୋଥ୍ କମିଯିବ। ତେଣୁ ପ୍ରଥମ 2 ମାସ ହିଁ ବହୁତ ଆର୍ଜେଣ୍ଟ, ମାନେ ଜରୁରୀ କୁକୁଡ଼ାମାନଙ୍କର ହେଲ୍ଥ ବଢ଼ିବା ପାଇଁ। ଆପଣ 2 ମାସ ପରେ ଯେତେ କୁକୁଡ଼ାକୁ ମେଡ଼ିସିନ ମାରନ୍ତୁ, କିଛି କାମ ଦେବନି, କି ଖାଦ୍ୟ ଯେତେ ଦାନା ଦେଉଛନ୍ତି ଦିଅନ୍ତୁ, କିଛି ହେବନି। ତେଣୁ ପ୍ରଥମ 2 ମାସ ପର୍ଯ୍ୟନ୍ତ ଆପଣ ସଫିସିଏଣ୍ଟ ଦାନା ମାରିବେ, ଯେଉଁଟାକି ଦେଶୀ ଦାନା। ବ୍ରଏଲର ଦାନା ମାରିଲେ ବି ସେଇଟା ପୁଣି ଏତେ ଖାଇବେ, ବ୍ରଏଲର ଭଳିଆ ଫୁଲିଯିବେ, ଚାଲିପାରିବେନି, ଦେଶୀର ଲାୟକ ହେବନି, ପୁଣି ଟେଷ୍ଟ ବି ଲାଗିବନି। ତେଣୁ ବ୍ରଏଲର ଦାନା କେବେ ଭୁଲରେ ସୁଦ୍ଧା ମାରିବେନି। ଦେଶୀ କୁକୁଡ଼ାକୁ ଦେଶୀ ଦାନା ହିଁ ଦିଅନ୍ତୁ, ଆଉ ପ୍ରଥମ 2 ମାସ ପର୍ଯ୍ୟନ୍ତ ଦିଅନ୍ତୁ। ତାପରେ ଦାନା ଅଭ୍ୟାସ କମ୍ କରିବେ। 2 ମାସ ପରେ ଯେତେ ଦାନା ଦେଲେ ବି ଆପଣଙ୍କର ୱେଟ୍ ସେତେବେଳେ ବଢ଼ିବନି। ତେଣୁ 2 ମାସ ପର୍ଯ୍ୟନ୍ତ ଦାନା ଦିଅନ୍ତୁ। ସେତେବେଳେ କମ୍ ଚିଆଁର ମାନେ ସାଇଜ୍ ଥିବ, ସେମାନେ କମ୍ କମ୍ ଦାନା ଖାଇବେ, ବେଶୀ ଖାଇପାରିବେନି, ଯାହାକି ଆପଣଙ୍କର କଷ୍ଟ ବି କମ୍ ହେବ ଦାନାର। ଆଉ 2 ମାସ ପରେ ତ ଦାନା ଦେଇପାରିବେନି, କାହିଁକିନା ସେତେବେଳକୁ ଦାନା ରେଟ୍ ମାନେ ଯେଉଁ ଥିବ ଆଉ ଆପଣଙ୍କର ଯେଉଁ କୁକୁଡ଼ା ଖାଇବେ, ସେ ଦାନା ଅସମ୍ଭବ ଦେବା ପାଇଁ। ତେଣୁ ପ୍ରଥମ 2 ମାସ ହିଁ ଦିଅନ୍ତୁ। ତ ସେଇ ଭିତରେ ଭିତରେ ଅଳ୍ପ ଅଳ୍ପ ଦାନା, ମାନେ ଅଲଗା ଅଲଗା ଧାନ ଚାଉଳ ମଧ୍ୟ ଦେବେ, ନହେଲେ ଦାନା ହିଁ ଖାଇକି ରହିବେ ଆଉ ମାନେ କିଛି ଅନ୍ୟ କିଛି ଖାଦ୍ୟ ଖାଇବେ ନାହିଁ। ତେଣୁ ପ୍ରଥମ 2 ମାସ ହିଁ ଧାନ ଦାନା ପୁରା ସଫିସିଏଣ୍ଟ ଦିଅନ୍ତୁ, ଆଉ ଧାନ ଚାଉଳ ଅଳ୍ପ ଅଳ୍ପ ଦେବେ ଗ୍ୟାପ୍ସ ଟାଇମ୍ ଦେଖି। ଆଉ ସେଇଠୁ ଯଦି ଗୋଟେ ଦିନ ବି ଏପଟ ସେପଟ କଲେ, ତାହେଲେ କୁକୁଡ଼ା ଆପଣଙ୍କର ୱେଟ୍ ବଢ଼ିବାର ନାହିଁ। ଏଇଟା ହେଲା ସରଳ ଉପାୟ।